ଆଜି ଆମେ ପଢ଼ିବା ମହାନ ପୁରୁଷଙ୍କ ସଂକ୍ଷିପ୍ତ ଜୀବନୀ ଉତ୍କଳ ଗୌରବ ମଧୁସୂଦନ ଦାସ। ମଧୁସୂଦନ ଦାସ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ। ପିଲାଦିନୁ ତାଙ୍କର ଉଜ୍ଜଳ ଭବିଷ୍ୟତର ସୂଚନା ମିଳିଯାଇଥିଲା। ସେ MA ଏବଂ ଓକିଲାତି ପାସ୍ କରିବା ପରେ କଲିକତାରେ ଓକିଲାତି ଆରମ୍ଭ କରିଥିଲେ। କଲିକତାରୁ ଆସି କଟକରେ ଓକିଲାତି କଲାବେଳେ ଲୋକେ ତାଙ୍କୁ ମଧୁ ବାରିଷ୍ଟର ବୋଲି ଡାକିଲେ। ସେ ଉତ୍କଳ ଟାନେରୀ ଏବଂ ଓଡ଼ିଶା ତାରକସି କାମ ନାମକ ଦୁଇଟି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ଏହି ବରପୁତ୍ରଙ୍କର 1934 ମସିହା ଫେବୃଆରୀ ମାସ 4 ତାରିଖରେ ଦେହାନ୍ତ ହୋଇଥିଲା। ଜାତି ଉଦ୍ଦେଶ୍ୟରେ ସେ ଉତ୍କଳ ସମ୍ମିଳନୀରେ ଆହ୍ୱାନ ଦେଇ କହିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ, କୋଟି ପ୍ରାଣ ବିନ୍ଦୁ ଧରେ, ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ, ଡେଇଁ ପଡ଼ି ସିନ୍ଧୁ ନୀରେ। ତାଙ୍କୁ ଉତ୍କଳ ଗୌରବ ଭାବେ ସମସ୍ତେ ସମ୍ମାନ କରୁଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ସ୍ୱର୍ଣ୍ଣମୟୀ ଦେବୀ। ବାଲ୍ୟକାଳରୁ ଦୁଃଖ ଦେଖିଲେ ତାଙ୍କ ପ୍ରାଣ କାନ୍ଦି ଉଠୁଥିଲା। ପାଠପଢ଼ା ସହିତ ଜନସେବାରେ ସେ ପ୍ରାଣ ଢାଳି ଦେଉଥିଲେ। ଭାରତକୁ ସ୍ୱାଧୀନ କରିବାରେ ତାଙ୍କ ଅବଦାନ କିଛି କମ୍ ନୁହେଁ। ଦେଶର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେ 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ପ୍ରସିଦ୍ଧ ଦୈନିକ ସମ୍ବାଦପତ୍ର ସମାଜ ତାଙ୍କ ଦ୍ୱାରା ପ୍ରଥମେ ପ୍ରକାଶିତ ହୋଇଥିଲା। ଜନମାନସରେ ସେ ଉତ୍କଳମଣି ଭାବେ ପରିଚିତ ଥିଲେ। 1928 ମସିହା ଜୁନ ମାସ 17 ତାରିଖରେ ଏହି ମହାନ ଦେଶସେବକ ପରଲୋକ ଗମନ କରିଥିଲେ। ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ମୋହନ ଦାସ କରମଚାନ୍ଦ ଗାନ୍ଧୀ ଥିଲା ତାଙ୍କର ପୁରା ନାମ। ତାଙ୍କର ବାପାଙ୍କର ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ଲୋକେ ତାଙ୍କୁ କାବା ଗାନ୍ଧୀ ବୋଲି ଡାକୁଥିଲେ। ମୋହନ ଦାସଙ୍କର ମାଆଙ୍କ ନାମ ଥିଲା ପୁତୁଲି ବାଇ। ସତ୍ୟ କହିବା ମହାତ୍ମା ଗାନ୍ଧୀଙ୍କ ଜୀବନର ମୂଳ ଲକ୍ଷ୍ୟ ଥିଲା। ସେହି ସତ୍ୟ ଓ ଅହିଂସାକୁ ତାଙ୍କର ଜୀବନର ଏକ ଅଙ୍ଗ ରୂପେ ଧରି ଇଂରେଜ ସରକାରଙ୍କୁ ବିରୋଧରେ ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଲଢ଼ିଥିଲେ। ଏହାଦ୍ୱାରା ତାଙ୍କୁ ବହୁ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ସେ ମଧ୍ୟ ବହୁବାର କାରାବରଣ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ତାଙ୍କରି ପ୍ରଚେଷ୍ଟାରେ ଭାରତ ସ୍ୱାଧୀନ ହୋଇଥିଲା। ଗାନ୍ଧୀଜୀ ଭାରତକୁ ସ୍ୱାଧୀନ କଲେ ମଧ୍ୟ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ଗଣ୍ଡଗୋଳ ଦେଖା ଦେଇଥିଲା। ନାଥୁରାମ ଗୋଡସେ ନାମକ ଜଣେ କ୍ରାନ୍ତ ଯୁବକ ଗାନ୍ଧୀଜୀଙ୍କୁ ଏଥିପାଇଁ ଦାୟୀ କରି ଗୁଳି ମାରି ଦେଇଥିଲା। ତାହା ଥିଲା 1948 ମସିହା ଜାନୁଆରୀ ମାସ 30 ତାରିଖ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖ ଶନିବାର ଦିନ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଜାନକୀନାଥ ବୋଷ ଓ ମାତାଙ୍କ ନାମ ଥିଲା ପ୍ରଭାବତୀ ଦେବୀ। ବାଲ୍ୟକାଳରୁ ସେ ପିତାମାତାଙ୍କୁ ବିଶେଷ ଭକ୍ତି କରୁଥିଲେ। ଜଗତର ହିତ ସାଧନ ପାଇଁ ମନୁଷ୍ୟ କର୍ମ କରିବା ଆବଶ୍ୟକ, ଏହା ସେ ଭଲ ଭାବରେ ବୁଝିଥିଲେ। 1980 ମସିହା ଲବଣ ସତ୍ୟାଗ୍ରହରେ ସୁଭାଷ ବୋଷ ଯୋଗ ଦେଇ ପରେ ସେ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ବେଳେ ସୁଭାଷ ବୋଷ ଜାନୁଆରୀ 16 ତାରିଖରେ ଛଦ୍ମବେଶରେ ଭାରତରୁ ଆଫଗାନିସ୍ତାନ ଓ ପରେ ଜର୍ମାନୀ ଚାଲିଯାଇଥିଲେ। ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ। ଏହାପରେ ତାଙ୍କର ଖୋଜ ଖବର ରଖିବାରେ ଅସୁବିଧା ହୋଇଥିଲା।